ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ। ଆଜି ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଲହୁଣୀ ବୋଳା ମୁହଁ ଆଉ ଅଣ୍ଟାରେ ବଂଶୀ, ସେଇ ନଟଘଟ କଳା କହ୍ନେଇର ଆଜି ଜନ୍ମୋତ୍ସବ। ଅନ୍ଧାର ରାତିର ବାଦଲ ଫଟା ମେଘ ଚିରି ଦେବଗିଙ୍କ କୋଳରେ ଜନ୍ମ ନେବେ କଳା କାହ୍ନୁ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଆଜି ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। କୃଷ୍ଣମୟ ହୋଇଛି ପ୍ରତି ଘର, କଳା କହ୍ନେଇ ପ୍ରେମରେ ସମସ୍ତେ ଭିଜୁଛନ୍ତି। ଆଜି ଦିନରେ ଘରେ ଘରେ ସମସ୍ତେ ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି। ଖାଲି ଓଡ଼ିଶା ନୁହେଁ, ଶ୍ରୀହରିଙ୍କର ଜନ୍ମୋତ୍ସବକୁ ସାରା ଭାରତ ବର୍ଷ ପାଳନ କରନ୍ତି। ପୌରାଣିକ କଥା ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମାନବୀୟ ଲୀଳାର ପର୍ବ ଜନ୍ମାଷ୍ଟମୀ। ଯେବେ ଯେବେ ଧରା ପୃଷ୍ଠରେ ପାପୀଙ୍କର ଅତ୍ୟାଚାର ବଢ଼ିଥାଏ, ସେବେ ଭଗବାନ ସ୍ୱୟଂ ଧରା ପୃଷ୍ଠରେ ଅବତରଣ କରିଥାନ୍ତି। ଦ୍ୱାପର ଯୁଗର ଶେଷ ଭାଗରେ ପ୍ରବଳ ପ୍ରତାପୀ କଂସକୁ ବଦ୍ଧ କରିବା ନିମନ୍ତେ ମାନବ ରୂପରେ ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ। ଭଗବାନଙ୍କ ଲୀଳା ସର୍ବଦା ନିତ୍ୟ ନବୀନ। ଭଗବାନଙ୍କ ଲୀଳାଠାରୁ ଅଧିକ ମଧୁର କିଛି ନାହିଁ। ମଥୁରା ନଗରୀରେ କଂସର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଦେବକୀଙ୍କ ପ୍ରଥମ ସାତଟି ସନ୍ତାନକୁ ହତ୍ୟା କରିଥିଲା କଂସ। କଂସ ଦ୍ୱାରା ବନ୍ଦୀ ଭଉଣୀ ଦେବକୀଙ୍କ ଗର୍ଭରୁ ବନ୍ଦୀଶାଳାରେ ଅଧରାତ୍ରିରେ ଜନ୍ମ ଲାଭ କରିଥିଲେ ଦେବକୀଙ୍କ ଅଷ୍ଟମ ସନ୍ତାନ ଭଗବାନ ଶ୍ରୀକୃଷ୍ଣ। ବନ୍ଦୀଶାଳାରେ ମାତା ପିତାଙ୍କୁ ଶ୍ରୀକୃଷ୍ଣ ଜଣାଇଥିଲେ ଧରା ପୃଷ୍ଠରେ ଆସିଥିବାର ଉଦ୍ଦେଶ୍ୟ। ସେ ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଛନ୍ତି ଏବଂ ତାଙ୍କର ମାନବ ଲୀଳା ହିଁ ପୃଥିବୀରୁ ସମସ୍ତ ପ୍ରକାର କଳୁଷ ନାଶ କରିପାରିବ। କଂସ ଭୟରେ ବସୁଦେବ କୃଷ୍ଣଙ୍କୁ ସେଇ ରାତିରେ ଗୋପପୁରରେ ନନ୍ଦ ଯଶୋଦାଙ୍କ ପାଖରେ ଛାଡ଼ି ଦେଇ ଆସିଥିଲେ। କୃଷ୍ଣଙ୍କୁ ପାଇ ଗୋପପୁର ଝୁମି ଉଠିଥିଲା ଏବଂ ସେଇ ଦିନକୁ ଜନ୍ମାଷ୍ଟମୀ ପର୍ବ ଭାବରେ ପାଳନ କରାଯାଉଛି। ଅଧର୍ମର ବିନାଶ କରି ଧର୍ମର ପ୍ରତିଷ୍ଠା ପାଇଁ ଧରା ପୃଷ୍ଠକୁ ଅବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ କଂସକୁ ବଦ୍ଧ କରିଥିଲେ ଏବଂ ତାପରେ ମଥୁରାବାସୀ କଂସ କୋପରୁ ରକ୍ଷା ପାଇଥିଲେ। ଏହି ପବିତ୍ର ଜନ୍ମାଷ୍ଟମୀରେ ଲୋକମାନେ ବ୍ରତ କରିଥାନ୍ତି। ପ୍ରଭୁ କୃଷ୍ଣ ଜନ୍ମ ହେବା ପରେ ଉପବାସ ଭାଙ୍ଗିଥାନ୍ତି। ଘରେ ମନ୍ଦିରରେ ହରିବଂଶ ପୁରାଣ ପାଠ ହୋଇଥାଏ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।